ଗାଡିର ଭିଡିଓ ନୁହଁ, ବଡିର ଭିଡିଓ ଆପଣଙ୍କୁ ଦେଖଉଛି, ଦେଖନ୍ତୁ। एक मिनट मैं बता रही हूँ। मेरे को क्यों दिखाएगा? मेरे को क्यों दिखाएगा? शर्ट पहन। ଆପଣ ଯଦି ଏଭଳିଆ ବଡି ଅଛି, ଆପଣ ଯଦି ଦେଖେଇକି ଯାଉଛନ୍ତି, ସରିଗଲା, ଫସିଯିବେ ପୁରା। ଯଦି କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ ଲୋକ ଆଗରେ ଆପଣଙ୍କର ବାହୁବଳି ବଡି ଦେଖିକି ପୁରା ପଳେଇ ଯାଉଛନ୍ତି ସାର୍ଟ ଖୋଲିକି, କୌଣସି କାମରେ ନାହିଁ। ଗଲା, ଝିଅ ବାଡେଇବ ତ ବାଡେଇବ, ତାପରେ ନେଇ ପୁଲିସ ଥାନାରେ ଯଦି କେସ୍ ଟା ପକେଇବ, ସଇଲା ଆଉ, ପୁରା ଲାଇଫ ବର୍ବାଦ। ବଡି ବଡି ଜାଗାର, ଗାଡି ଗାଡି ଜାଗାର, ଆପଣ ଧରି ଛିଡିଯିବ ପୁରା। ପୁରା କେସ୍ ପକେଇଲା ମାନେ ଭାରତ ନ୍ୟାୟ ସହାୟତା ସେକ୍ସନ 79 ଅନୁସାରେ ଆପଣଙ୍କୁ ଆପଣଙ୍କ ନାଁରେ ଏଫଆଇଆର ରେଜିଷ୍ଟର ହବ, ପୁରା ଥାନାରେ ଯାଇ ଖୁନ୍ଦା ଖାଇବେ ଆଉ। ତ ବଡି ରଖନ୍ତୁ ଭିତରେ, ଗାଡି ଚଲାନ୍ତୁ, ଗାଡି ଦେଖାନ୍ତୁ କିନ୍ତୁ ବଡି ଦେଖାନ୍ତୁ ହେଲା। ନମସ୍କାର, ଜୟ ଜଗନ୍ନାଥ, ରହୁଛି। ଦେଖାଯିବ ଆଉ ଗୋଟିଏ ସସ୍ପେନ୍ସନ ରହିଲା, ଆସିଲେ ଭିଡିଓ ଜାଣିବେ। ନମସ୍କାର।